Good morning, good morning ଭାଇ। ଭାଇ, ଗୁଡ୍ ମର୍ଣ୍ଣିଂ। 1500 କେତେ କିଲୋମିଟର ଏଇଟା? 1654। 1654ରେ ଆଇଛ ଏଠିକୁ, ଶୋଇଛ ଏଠିକି, ସନ୍ମି ଲୋକ ଦେଖିକି ଘରକୁ ଗଲେଣି। ଏ ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ୱିଣ୍ଟର ଟାଇମ୍ ହୋଇଛି, ମାନେ ଆପଣମାନେ ଜାଣିଥିବେ ଏଇଟା ହେଉଛି ପିକନିକ୍ ଟାଇମ୍। ତ ସେଥିପାଇଁ ବହୁତ ଟୁରିଷ୍ଟ ଆସିଛନ୍ତି ବାହାରୁ। କାଲି ଯେହେତୁ ରାତି ହେଇଯାଇଥିଲା, ଏତେ ଜଣା ପଡୁନଥିଲା। ସକାଳୁ ଉଠି ଦେଖିଲା ବେଳକୁ ଏତେ ସାରା ଟେଣ୍ଟ ଏଠି, ବାପରେ ବାପ। କାଲି ରାତି ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ଆମେ ସନ୍ଧ୍ୟାବେଳେ ଏଣ୍ଟ୍ରି କରିଥିଲୁ, ଜଣା ପଡୁନଥିଲା ଯେହେତୁ ବହୁତ ଅନ୍ଧାର ହେଇଥିଲା। କିନ୍ତୁ ଏବେ ଜାଣିପାରିଲୁ ଏତେ ଲୋକ ଏଠି ଥିଲେ। ଆଉ କିଛି ଲୋକ ଆମେ ଉଠିବା ଆଗରୁ ହିଁ ଉଠିକି ପଳେଇଲେଣି। ତାପରେ ସକାଳୁ ଏଇ ଯୋଉ ଭିଉଟା ଦେଖନ୍ତୁ, ପୁରା ବ୍ରେଥ୍ ଟେକିଂ। ଆଉ ତା ସାଙ୍ଗକୁ ପାହାଡ଼, ବାଦଲ ଆଉ କୁହୁଡ଼ିର ଏଇ ଯୋଉ ମର୍ଣ୍ଣିଂ ସବୁବେଳ ପାଇଁ ମନେ ରହିବ। ଆଉ ଏଇ ଯୋଉ ସନସେଟଟା ଦେଖନ୍ତୁ, ଏଇ ସନସେଟ ଦେଖିବା ପାଇଁ ହିଁ ଲୋକ ଦେଓମାଳି ଆସନ୍ତି। ଆଉ ଏଥିପାଇଁ ହିଁ ବୋଧେ କୁହାଯାଏ ଦେଓମାଳି ହେଉଛି ହେଭେନ୍। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ସୌମ୍ୟ ଭାଇ। ଭାଇ, ତ କାଲି ରାତିର ଯୋଉ ନାଇଟ୍ କ୍ୟାମ୍ପିଂ ରହିଥିଲା ଆମର, ପୁରା ଆରେଞ୍ଜମେଣ୍ଟ ଭାଇ ହିଁ କରିଥିଲେ। ତ ଚାଲନ୍ତୁ ଭାଇଙ୍କୁ ପଚାରିବା କ'ଣ କେମିତି ପ୍ରାଇସ୍ ରହିଛି। ଭାଇ, କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି? ଫେସିଲିଟିସ୍ ଆପଣଙ୍କୁ ଟେଣ୍ଟ ମିଳିଯିବ। ବାକି ଚେୟାର୍ସ ବଗେରା, ସ୍ଲିପିଂ ବ୍ୟାଗ୍ସ ଭିତରେ, ଟେଣ୍ଟ ଭିତରେ, ଆଉ ରାତିର କ୍ୟାମ୍ପ ଫାୟାର ଆଉ ଡିନରଟା ରହିବ। ସେଇଟା ଆପଣଙ୍କୁ 1000 ପର୍ ପର୍ସନ୍ ପଡ଼ିବ। 1000। କେମିତି ଆପଣଙ୍କୁ କଣ୍ଟାକ୍ଟ କରିବେ? ଇନଷ୍ଟାଗ୍ରାମରେ ଅଛି, କୋରାପୁଟ କ୍ୟାମ୍ପିଂ ଜୋନ୍। ଓକେ, ଆଉ ଆପଣଙ୍କ କଣ୍ଟାକ୍ଟ ନମ୍ବରଟା? 77352 60560। ଓକେ। ତ ଫ୍ରେଣ୍ଡସ୍, କ୍ୟାମ୍ପିଂ ଆମର ସରିଯାଇଛି ଆଉ ଟାଇମ୍ ହେଇଗଲାଣି 6ଟା, 6:30 ପାଖାପାଖି। ଆମେ ଯାଉଛୁ ଭ୍ୟୁ ଦେଖିବା ପାଇଁ ଉପରୁ, ଆଉ ଟିକେ ଟପକୁ ଯିବା। ଆଉ ଦେଖନ୍ତୁ, ଆମ ପିଲାମାନେ ସବୁ ଯାଉଛନ୍ତି। ହ୍ୟାଲୋ ଦେଓମାଳି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରହିଛେ ଦେଓମାଳି ପର୍ବତ ଶୃଙ୍ଗ ଉପରେ, ଯୋଉଟାକି ଓଡ଼ିଶାର ହାଇଏଷ୍ଟ। ଆଉ ଦେଖନ୍ତୁ, ଏଇଟା ହିଁ ସେଇ ପର୍ବତ। ୟାରି ସଭା ଟପକୁ ଗଲେ ଏଇଟା ହିଁ ସବୁଠୁ ହାଇଏଷ୍ଟ। ଆଉ ଆମେ ତ ଏଠି ଛିଡ଼ା ହେଇଛୁ। ଏଠି ଆଉ ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେଠି ଛିଡ଼ା ହେଇଛୁ। ତା ସାଇଡ୍ରେ ଆଉ ଗୋଟେ ବଢ଼ିଆ ଭ୍ୟୁ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କ'ଣ ଲାଗୁଛି। ବୋଧେ ଏଥିପାଇଁ ହିଁ କୁହନ୍ତି ଏଇଟା ହିଁ ସ୍ୱର୍ଗ, ମାନେ ହିଭେନ୍ କୁହନ୍ତି ଏଇଥିପାଇଁ। ଖାଲି ଭ୍ୟୁଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ 10ଟା କଟେଜ୍ ହେଇଛି। ତାରି କାମ ଚାଲିଛି, ମାନେ ପ୍ରୋସେସରେ ଅଛି, ଏବେ ଷ୍ଟାର୍ଟ ହେଇନି। କିନ୍ତୁ ରେଡି ହେଇଗଲେ ପୁରା ବଢ଼ିଆ ଲାଗିବ ଏଇଠି ନାଇଟ୍ ଷ୍ଟେ କରିବା ପାଇଁ। ଆଉ ଦେଓମାଳି ତ କ୍ୟାମ୍ପିଂ ପାଇଁ ଫେମସ୍, ତ ଏଇଠି ଗୋଟେ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଗୋଟେ କରାଯାଇଛି। ଆଉ ଦେଓମାଳିକୁ ଆସି ଆପଣମାନେ କ୍ୟାମ୍ପିଂର ମଜା ନେବା ସହ ସନସେଟ୍, ମାଉଣ୍ଟେନ୍ ଆଉ ୱାଟରଫଲ୍ର ମଜା ବି ନେଇପାରିବେ। ତା ସାଙ୍ଗକୁ ବଢ଼ିଆ ବଢ଼ିଆ ଫଟୋ ସୁଟ୍ କରି ନିଜର ମେମୋରିଜ୍ କ୍ରିଏଟ୍ କରିପାରିବେ। ତ ଆମର ତ ଦେଓମାଳି ବୁଲାବୁଲି ସରିଗଲା, ଏବେ ଯିବା ନେକ୍ସଟ ଲୋକେସନକୁ। ଆଉ ସାନୁ, ଆଜି କ'ଣ କ'ଣ ପ୍ଲାନ୍ ରହିଛି ସବୁ? କୁଆଡ଼େ କୁଆଡ଼େ, କୋଉ କୋଉ ପ୍ଲେସ୍ ଯିବା କହ। ଫାଷ୍ଟ ଆମେ ବ୍ରେକଫାଷ୍ଟଟା କରିବା, ତାପରେ ବାହାରିବା ଗୁପ୍ତେଶ୍ୱର, ଡୁଡୁମା, କୋଲାବ ଡ୍ୟାମ୍, ସେପଟେ ଯୋଉ ଯୋଉଗୁଡ଼ା ଅଛି ସେଗୁଡ଼ା ଯିବା। ଆଉ ତ ବ୍ରେକଫାଷ୍ଟ କରିବା ପାଇଁ ଆମେ ପହଞ୍ଚି ଯାଇଛୁ ସିଏନସିରେ। ଦେଖିପାରୁଥିବେ ବହୁତ ସାରା ମିଠାର ଭେରାଇଟି ଆଉ ଆମ୍ବିଆନ୍ସ ବି ବହୁତ କ୍ଲିନ୍ ଅଛି। ଆମେ ମଗେଇ ଦେଇଛୁ ପୁରୀ, ଇଡଲି, ଉପମା, ତା ସାଙ୍ଗକୁ ସମ୍ବର ଆଉ ଚଟନି, ଆଉ ଗୋଟେ ଦୋସା, ଯୋଉଟାକି ସୋମଭାଇର ଫେଭରେଟ୍। ଲୁକ୍ ଆଉ କ୍ୱାଲିଟିରୁ ତ ବଢ଼ିଆ ଲାଗୁଛି। ଏବେ ଖାଇବାର ପାଳି, ତ ଖାଇବା ଚାଲନ୍ତୁ। ଆମେ ଏବେ ବ୍ରେକଫାଷ୍ଟଟା କରିଦେଇକି ବାହାରିଯିବା ନେକ୍ସଟ ଲୋକେସନକୁ। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ଆମର ହେଇଗଲା ଆଉ ସବୁ ଆଇଟମ୍ ବହୁତ ଟେଷ୍ଟ ବଢ଼ିଆ ଥିଲା। ଆପଣ ଯଦି କେବେ ଶିମିଳିଗୁଡ଼ା ଆସୁଛନ୍ତି, ତାହେଲେ ହୋଟେଲ, ଏଇ ହୋଟେଲରେ ଖାଇବାକୁ ଭୁଲିବେନି। ସିଏନସି ହୋଟେଲ, ଶିମିଳିଗୁଡ଼ା। ବଢ଼ିଆ ଟେଷ୍ଟ, ବଢ଼ିଆ ସର୍ଭିସ୍, କ୍ୱାଲିଟି ପୁରା ଏକ ନମ୍ବର। ତ ସାନୁ, ଆମେ ଏବେ ବାହାରି ଯାଇଛେ ଗୁପ୍ତେଶ୍ୱର। ତ ତାର ରହସ୍ୟ କ'ଣ? ଗୁପ୍ତେଶ୍ୱର ମହାଦେବଙ୍କର ନାଁ କାହିଁ ଏଭଳି ଦିଆଯାଇଛି ଗୁପ୍ତେଶ୍ୱର, ତା ବିଷୟରେ କିଛି କହ। ଗୁପ୍ତେଶ୍ୱର, ଗୁପ୍ତ ରୂପରେ ଥିବା ଈଶ୍ୱର ଗୁପ୍ତେଶ୍ୱର। ତ ଇତିହାସ କଥା ମୁଁ ଯଦି କହିବି, ତାହେଲେ ଚାଲନ୍ତୁ ଶୁଣିବା ଗୁପ୍ତେଶ୍ୱରର ଇତିହାସ ବିଷୟରେ, କେମିତି କାହିଁକି ଏ ନାଁ ଗୁପ୍ତେଶ୍ୱର ହେଇଛି ଆଉ କେମିତି ଆବିର୍ଭାବ ହେଲେ ମହାଦେବ। ତ ଯେତେବେଳେ ଜଣେ ଅନ୍ଧ ଶିକାରୀ ଗୋଟେ ଶିକାରୀଟି ହରିଣକୁ ଶର ଆକ୍ରମଣ ନିକ୍ଷେପ କରିଥିଲେ କଲା ନିଜ ତୀର ଓ ସାହାଯ୍ୟରେ, ହରିଣ ସେତେବେଳେ ସେ ଯାଇ ଦେଖିଲା ପ୍ରଭୁଙ୍କ ଆଶ୍ରୟ ହରିଣ ନେଇଥିଲେ ଆଉ ପ୍ରଭୁ ହିଁ ତାକୁ ବଞ୍ଚେଇଥିଲେ ସେ ଶିକାରୀ କବଳରୁ। ଶିକାରୀ ଥିଲା ଅନ୍ଧ, ତେଣୁ ଯେକୌଣସି ତାର ମନୋବାଞ୍ଛା ଥିଲା ତାକୁ ସେ ପୂରଣ କରିଦେଲେ। ତାକୁ ସେ ଚକ୍ଷୁଦାନ କରିଥିଲେ ଆଉ କହିଥିଲେ ଏଠୁ ପଳା ବୋଲି। ଆଉ ସେ ହରିଣ ସେଠୁ ଶିକାରୀ କବଳରୁ ରକ୍ଷା ପାଇଥିଲା, କିନ୍ତୁ ଗୋଟେ ସର୍ତ୍ତ ଦେଇକି କହି ଛାଡ଼ିଥିଲେ, ତୁ ଏ କଥା କାହାକୁ କହିବୁ ନାହିଁ। ଫାଇନାଲି ଶିକାରୀ ରାଜି ହେଇଥିଲା। ଆଉ ସେଠୁ ପଳାୟନ କରିଥିଲା। କିନ୍ତୁ ଏକଥା ଯେତେବେଳେ ସେ ରାଜା ଜାଣିଲେ, ଜୟପୁରର ରାଜା ରହସ୍ୟ ଯେତେବେଳେ ଥିଲେ, ବିଷୟରେ ସେ ନ ଜାଣିଲେ, କହିବୁ ସେ ଲୋକକୁ ତାହେଲେ ଡାକିଲେ ମୁଁ ତତେ ଆଉ କହିଲେ, ମୃତ୍ୟୁଦଣ୍ଡ ସେ ଗୁମ୍ଫା ଭିତରେ କ'ଣ ହେଇଥିଲା ତୁ ମୋତେ ସତ ସତ କହ ବୋଲି। କିନ୍ତୁ ଶିକାରୀକୁ ଯେହେତୁ ଭଗବାନଙ୍କ ଆଦେଶ ରହିଥିଲା, ସେ କହିବାକୁ ରାଜି ହେଇନଥିଲେ। କିନ୍ତୁ ରାଜା ବଳପୂର୍ବକ ତାଙ୍କୁ କହିଥିଲେ, ତତେ ଭଗବାନ କହିଛନ୍ତି, ତୁ ନ କହିଲେ ତୁ ଯଦି କାହା ଆଗରେ ଏ କଥାଟା କହୁ, ତାହେଲେ ତୋର ପ୍ରାଣ ପଳେଇବ। ଆଉ ତୁ ଯଦି ଏ କଥା ମୋ ଆଗରେ ନ କହୁଛୁ, ତାହେଲେ ମୁଁ ତତେ ମାରିଦେବି। ତ ତୁ ଏମିତି ମରିବୁ, ସେମିତିରେ ବି ମରିବୁ। ତେଣୁ ତୁ ମୋତେ ସତ କଥା କହ, କ'ଣ ହେଇଥିଲା। ତ ଫାଇନାଲି ଶିକାରୀ ଆଉ କିଛି ବାଟ ନ ପାଇ ପୁରା ଷ୍ଟୋରି ଯାହା ଯାହା ହେଇଥିଲା ତା ଭିତରେ ସବୁ କହିଲା। ଶେଷରେ ସେ କହୁ କହୁ ନାବାଦ ତାକୁ ହେଇଗଲା ବଜ୍ରପାତ ହେଲା। ଓ ଶିକାରୀ ସେହିଠାରେ ତାପରେ ରାଜା ମୃତ୍ୟୁବରଣ ବହୁତ ଖୋଜି କଲା। ଖୋଜି ଏହି ପାଖାପାଖି କଥା ଦିନେ 2 ଦିନ ଶୁଣି ଖୋଜି ଖୋଜି ଯାଇ ସେ ଗୁମ୍ଫା ଭିତରେ ପହଞ୍ଚିଲେ। ପରଦିନ ସକାଳେ ଆଉ ଦେଖିବାକୁ ସେ ପାଇଲେ ଗୁମ୍ଫା ଏତେ ବଡ଼ ଗୋଟିଏ ବିଶାଳ ଲିଙ୍ଗକୁ ଆଉ ଶିବଲିଙ୍ଗ ରହିଛି। ପ୍ରଭୁ ଶିବଲିଙ୍ଗକୁ ମହାଦେବଙ୍କୁ। ଦେଖି ରାଜାଙ୍କ ଆଉ ପାଟିରୁ ତା ପରଠୁ ରାଜାଙ୍କ ହିସାବରେ, ଯେହେତୁ ବହୁତ ଗୁପ୍ତ ଜାଗାରେ ଗୁମ୍ଫା ଭିତରେ ରହିଥିଲେ ମହାଦେବ, ତା ପରଠୁ ତା ନାଁ ଗୁପ୍ତେଶ୍ୱର ହେଇଛି। ତ ଶିମିଳିଗୁଡ଼ାରୁ ପାଖାପାଖି 120 କିଲୋମିଟର କଭର କରି ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୁପ୍ତେଶ୍ୱରରେ। ଏଠିକାର ଆଟମୋସ୍ଫିୟର ଆପଣମାନେ ଦେଖିପାରୁଥିବେ, ପୁରା ପିସଫୁଲ୍ ଆଉ କାମ୍। ଆଉ ପାଖାପାଖି ବହୁତ ଜିନିଷ ବିକ୍ରି ବି ଚାଲିଛି। ସ୍ପେଶାଲି ମୁଁ ଏଠି ଦେଖିଲି ଗୋଟେ ଜିନିଷ, ଝୁଣାଟା ଅଧିକ ମିଳୁଛି ଆଉ ଗୋଟେ ସିନ୍ଦୁର ଗୋଟେ ଅଛି ତାଙ୍କର, ସେଇଟା ବି ଅଧିକ ମିଳୁଛି। ପଚାରିଲି, ରେଟ୍ ପଚାରି ବୁଝିଲି, କିନ୍ତୁ ପ୍ରାୟ ସବୁ ଆମର ଯେଉଁଟା ଲୋକାଲରେ ଚାଲିଛି ସେଇ ରେଟ୍ ଅଛି। ମୁଁ ଯାହା ଆଣିବି ପ୍ଲାନ୍ କରିଥିଲି, ଆଉ ଆଣିଲିନି। ସେ ବଡ଼ ଗୁଡ଼ା କେତେ ଆସୁଛି? 120। ତ ଚାଲନ୍ତୁ, ଏବେ କିଛି ଭୋଗ ନେଇ ମନ୍ଦିର ଭିତରକୁ ଯିବା ଆଉ ଦର୍ଶନ କରିବା। ତ ଏଇଟା ଦେଖିପାରୁଥିବେ, ଗୁପ୍ତେଶ୍ୱରର ପ୍ରଥମ ଦ୍ୱାର ଲେଖା ହେଇଛି। ତ ଯେତେବେଳେ ଶିକାରୀମାନେ ଆସୁଥିଲେ, ସେ ଏଇ ଦ୍ୱାର ଦେଇକି ଆସୁଥିଲେ। ଆଉ ପାଖାପାଖି 120 ମିଟର ଏଇ ଯେଉଁ ଅନ୍ଧାର ରାସ୍ତା ଦେଇକି ଗଲା ପରେ ଆପଣ ଗୁପ୍ତେଶ୍ୱରଙ୍କ ସନ୍ଧାନ ପାଇଯିବେ। କିନ୍ତୁ ଏଇଟା ପୁରା ଗୁମ୍ଫା ଭିତରେ, ଆଉ ଯେହେତୁ ବହୁତ ଅନ୍ଧାର ଆଉ ଡରାବନା, ତେଣୁ ଆମେ ଯିବା ବହୁତ କଷ୍ଟ। ତେଣୁ ଆମେ ସେପଟେ ନୂଆ ରାସ୍ତା ପଟେ ଯିବା, ଯେଉଁଟା ଏବେ ନୂଆ ହେଇଛି। କିନ୍ତୁ ଏପଟେ ଯେହେତୁ ପୁରୁଣା ଜାଗାଟା ଥିଲା, ମୁଁ କହିଲି ଟିକେ ଆଗ ବୁଲିଦେବା କେମିତି କ'ଣ ଅଛି, ତାପରେ ସେପଟେ ଯିବା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୁପ୍ତେଶ୍ୱରଙ୍କର ଦ୍ୱିତୀୟ ଦ୍ୱାର। ଆଉ ଏବେ ଆପଣମାନେ ଦେଖିପାରୁଥିବେ ଶିବଙ୍କର ଗୋଟେ ମୂର୍ତ୍ତି, ତା ସାଙ୍ଗକୁ ନନ୍ଦୀ। ଆଉ ଏଠି ଭାଇ ଜଣେ ଟିକେଟ୍ କାଟୁଛନ୍ତି, ଯାହାର ମୂଲ୍ୟ ମାତ୍ର 10 ଟଙ୍କା ରହିଛି। ଆଉ ଏଠି ବହୁତ ସାରା ସିଢ଼ି ଆପଣମାନେ ଦେଖିପାରୁଥିବେ, ପ୍ରାୟ 200ରୁ 250 ସିଢ଼ି। ଚାଲନ୍ତୁ, ଏବେ ଉପରକୁ ଚାଲି ଚାଲି ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଗୁପ୍ତେଶ୍ୱରଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଏବେ ସିଢ଼ି ଚଢ଼ୁଛୁ ଆଉ ଚାଲନ୍ତୁ ଦର୍ଶନ କରିବା। ପିକନିକ୍ ଟାଇମ୍ ହେଇଥିବାରୁ ବହୁତ ଗହଳି ହେଇଥିଲା। ପ୍ରାୟ 30 ମିନିଟ୍ ଅଧଘଣ୍ଟା ଲାଗିଥିଲା ଆମକୁ ଦର୍ଶନ କରିବା ପାଇଁ। ଭିତରକୁ ଯେହେତୁ କ୍ୟାମେରା ଆଲାଉ ନାହିଁ, ତ ଆମେ ବାହାରର ଦୃଶ୍ୟ ଦେଖାଉଛୁ। ଆଉ ଭିତରେ ବହୁତ ଭଲସେ ଦର୍ଶନ କରାଗଲା। ଜାଗାଟା ପୁରା ଖତରନାକ। ମାନେ ଆପଣ ଏଣ୍ଟ୍ରି ଆଉ ଏକ୍ଜିଟ୍ ଯେଉଁପଟେ କରିବେ, ବହୁତ ସାବଧାନତାର ସହ ଯିବାକୁ ପଡ଼ିବ। ଯେହେତୁ ଗୁମ୍ଫା ଭିତରେ ରହିଛନ୍ତି, ଅଧିକ ହେଭି ଲୋକ ହେଇଥିବେ, ଯେ ଟିକେ ଅଧିକ ମୋଟା ଥିବେ, ତାଙ୍କୁ ଟିକେ କଷ୍ଟ ହେଇପାରେ। କିନ୍ତୁ ଜାଗାଟା ବହୁତ ବଢ଼ିଆ ଆଉ ଆପଣ ନିଜେ ଫିଲ୍ କରିପାରିବେ ଭଗବାନ ସେଠି ଅଛନ୍ତି ବୋଲି। ତ ଫ୍ରେଣ୍ଡସ୍, ଆମେ ବୁଲିଲୁ ଅବିକା ଗୁପ୍ତେଶ୍ୱର ମନ୍ଦିର। ଯେହେତୁ ତା ଭିତରେ ଫଟୋ ଉଠେଇବା ମନା, ତ ମନ୍ଦିର ପ୍ରଶାସନ ଆଉ ସବୁ ତାର ସବୁ ଏସ୍ଓପି କୁ ପାଳନ କରି ଆମେ ଫଟୋ ଫଟୋ କିଛି ନେଇନୁ। ଯାହା ବାହାରୁ ବାହାରୁ ଭିଡ଼ିଓ ଯେତିକି ନେବା କଥା ନେଇଛୁ। ବହୁତ ସୁନ୍ଦର ଲୋକେସନ। ଏମିତି ଗୋଟେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଲୋକେସନ ଦେଖିଲି ଓଡ଼ିଶାରେ, ଯୋଉଟାକି ଏତେ ବଡ଼ ଶିବଲିଙ୍ଗ ଆଉ ପୁରା ମସ୍ତ ଲୋକେସନ। ଆପଣ ନିଶ୍ଚିନ୍ତ ଆସି ଦର୍ଶନ କରନ୍ତୁ ଆଉ କେମିତି ଲାଗିଲା ଆମକୁ କୁହନ୍ତୁ। ସୋମବାର ଆମ ସକାଳୁ ସକାଳୁ ଟିକେ ଦର୍ଶନ ହେଇଗଲା। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଚାଲନ୍ତୁ ଯିବା ନେକ୍ସଟ ପ୍ଲେସ୍ ଏବେ। ତ ଚାଲନ୍ତୁ ଯିବା ଏବେ ଆମ ନେକ୍ସଟ ଲୋକେସନ ଡୁଡୁମା ୱାଟରଫଲ୍କୁ। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବା। ତ ଡୁଡୁମା କଥା ମୁଁ ଆପଣଙ୍କୁ ଯଦି କହିବି, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ୱାଟରଫଲ୍। ମାନେ ଆମେ କେତେ ଉପରୁ ଦେଖୁଛୁ। ବୋଧେ ଏଇଟା ମୋ ଅନୁମାନରେ ବୋଧେ 30-40 ମହଲା ଖଣ୍ଡେ ହବ, ଯଦି ତଳକୁ ଆପଣ ନଜର କରିବେ। ମାନେ ଗୋଟେ ଅନ୍ଦାଜରେ କହୁଛି। ଆଉ ୟାର ଅରିଜିନ୍, ୟାର ଇ ଯେଉଁଠୁ ଆସିଛି, ଏଇଟା ପୁରା ମାଛକୁଣ୍ଡରୁ ଆସିଛି। ମାଛ ଆପଣମାନେ ଜାଣିଥିବେ, ସେଠି ମାଛକୁଣ୍ଡରେ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟର କାମ ବି ଚାଲିଛି। ଆଉ ଏଇ ଯେଉଁ ଡିପ୍ ଗ୍ରୀନ୍ ଆପଣ ଫରେଷ୍ଟ ଦେଖିପାରୁଥିବେ, ଯେଉଁ ଜଙ୍ଗଲ, ଏଇଭଳିଆ ଗ୍ରୀନ୍ ଫରେଷ୍ଟ ଆପଣ ବହୁତ କମ୍ ଜାଗାରେ ଦେଖିବାକୁ ପାଇବେ। ସେଥିପାଇଁ ହିଁ ଏଇଟା one of the most recommended ଟୁରିଷ୍ଟ ଆଟ୍ରାକ୍ସନ୍। ୟାର ଦୁଇଟା ସବ୍ ୱାଟରଫଲ୍ ଯାଇଛି। ଗୋଟେ ୱାଟରଫଲ୍ର ଡ୍ରପ୍ କରୁଛି ଆମ ଓଡ଼ିଶା ଭିତରେ, ଆଉ ଗୋଟେ ୱାଟରଫଲ୍ ଡ୍ରପ୍ କରୁଛି ଆନ୍ଧ୍ରାରେ। ଏଇଟା ଯେହେତୁ କୋରାପୁଟଟା ଯେହେତୁ ଆପଣ ଜାଣିଥିବେ, ଓଡ଼ିଶାର ମାନେ ବର୍ଡ଼ର କହିଲେ କିଛି ଭୁଲ ହେବନି, କାହିଁକିନା ଏପଟ ଗୋଟେ ସାଇଡ଼୍ ତାର ଆନ୍ଧ୍ରରେ ପ୍ରଦେଶରେ, ଆଉ ଗୋଟେ ସାଇଡ଼୍ ତାର ଓଡ଼ିଶାରେ, ଆଉ କିଛି ଆଉ ଗୋଟେ ସାଇଡ଼୍ ଯଦି ଆପଣ ଦେଖିବେ, ଆଉ ଗୋଟେ ସାଇଡ଼୍ ତାର ଛତିଶଗଡ଼ରେ। ତେଣୁ ଏଇ ଗୋଟାଏ ଝରଣା ହିଁ ଦୁଇ ଭାଗ ହେଇକି ଦୁଇଟା ଷ୍ଟେଟ୍ରେ ପଡ଼ୁଛି। ପୂର୍ବରୁ ଆମେ ଯେଉଁଟା ଦେଖିଥିଲେ, ସେଇଟା ହେଉଛି ରାଣୀ ଡୁଡୁମା ଆଉ ଏଇଟା ହେଉଛି ଖାଲି ଡୁଡୁମା। ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ତଥାପି ଆମେ ଯେହେତୁ ଆସିଛେ ଆଉ ଆମ ଟ୍ରେନଟା ଆଜି ରାତିରେ ଅଛି, ତେଣୁ କୋଲାବ ଡ୍ୟାମ୍ ଆଡ଼େ ଟିକେ ବୁଲି ଆସିବା। ବାହାରୁ ବାହାରୁ ହଉ ପଛେ ଟିକେ ଦେଖି ଆସିବା ଆଉ ଦେଖିକି ଆମ ଜର୍ଣ୍ଣିଟା ଆଜି ଏଣ୍ଡ କରିବା। କୋଲାବ ଡ୍ୟାମ୍ ଆପଣମାନେ ଜାଣିଥିବେ, ଓଡ଼ିଶାର one of the most beautiful tourist attraction। ଆଉ ସେଠି ଯେଉଁ ଗୋଟେ ବଟାନିକାଲ ଗାର୍ଡେନ୍ ଅଛି, ସେଠି 200ଟା ଭେରାଇଟିର ଫୁଲ ଗଛ ସେଠି ରହିଛି। ଯେହେତୁ ରାତି, ଇଭିନିଂ ହେଇଗଲାଣି, ବନ୍ଦ ହେଇଗଲାଣି, ତେଣୁ ଯାଇ ହେବନି। ଆମେ ବାହାରୁ ବାହାରୁ ଏଇଠୁ ସାଇଡ଼ରୁ ହିଁ ଦେଖିଦେଉଛୁ। ଆଉ ଟ୍ରେନ୍ ବି ଅଛି ସନ୍ଧ୍ୟାବେଳେ, ତେଣୁ ବେଶୀ ଡେରି କରିହେବନି। ତ ଚାଲନ୍ତୁ ଯିବା। ଭାଇ, ଆଉ ଗୋଟେ ଇଏ କରେ ବୁମେରାଂ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୋରାପୁଟ ଟ୍ରିପ୍ ସାରି ଏବେ ଘରେ ପହଞ୍ଚି ଯାଇଛୁ। ଆମ ଟ୍ରିପ୍ଟା ପୁରା ସକ୍ସେସଫୁଲ୍ ରହିଲା ଆଉ ବହୁତ ସାରା ଏନ୍ଜୟ କଲୁ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବି ଜଣେଇ ଦେଇଛୁ ପାର୍ଟ ୱାନ୍, ପାର୍ଟ ଟୁରେ। ପାର୍ଟ ଟୁ ତ ଏବେ ପଡ଼ୁଛି, ପାର୍ଟ ୱାନ୍ରେ ଆମେ ଜଣେଇ ଦେଇଛୁ ଆପଣମାନଙ୍କୁ କିଭଳି ଏନ୍ଜୟ କରିଛୁ। ତ ବର୍ତ୍ତମାନ ଆମେ ଯେଉଁଥିରେ ଗଲୁ, ସବୁ ଟ୍ରାଭେଲିଂ ଏକ୍ସପେନ୍ସ ସବୁ ଡିଟେଲ୍ସ ଆମେ ପାର୍ଟ ୱାନ୍ରେ କହିଦେଇଛୁ। ଟ୍ରେନ୍ରେ ଗଲୁ, ତାର ପ୍ରାଇସ୍ କେତେ ରହିଲା, କ'ଣ ରହିଲା, ସବୁ ଡିଟେଲ୍ସ କହିଛୁ। ତାପରେ ଆମର ବାକି ରହିଲା ସେଠିକି ଯାଇକି ସବୁ ପ୍ଲେସ୍ ଗାଡ଼ି ଦ୍ୱାରା ବୁଲିଲୁ। ସେଇଟା ଇନୋଭା ହଉ, ବୋଲେରୋ ହଉ, ଆପଣମାନେ ଯେଉଁ ଗାଡ଼ି ବି ଆପଣଙ୍କୁ ସୁଇଟେବୁଲ୍, ସେଇ ଗାଡ଼ି କରିପାରିବେ। ତ କଷ୍ଟ ଆମେ 12ରୁ 15 ହଜାର ଭିତରେ ରହିବ। ତ ବହୁତ ସାରା ଜାଗା, ଆମେ ଯେତିକି ଜାଗା ବି ବୁଲିଛୁ, ଗୋଟେ ଦୁଇଟା ପ୍ଲେସ୍ ମ୍ୟାକ୍ସିମମ୍ ସାରି ଦେଇଛୁ, କାରଣ ଆମର ପ୍ଲାନ୍ ଥିଲା 2 ଡେଜ୍ 3 ନାଇଟ୍ର ପ୍ଲାନ୍ ଥିଲା। ତା ଭିତରେ ଯେତିକି ଜାଗା ଆମେ ବୁଲି ପାଇଲୁ। ଆପଣ ଯଦି ଚିତ୍ରକୂଟ ଯିବାକୁ ଚାହୁଁଛନ୍ତି, ତ ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଦିନ ବଢ଼େଇ ପାରିବେ, ତ ସେଇଟା ଯାଇକି ଏନ୍ଜୟ କରିପାରିବେ। ତାପରେ ମେନଲି ଆମେ ବହୁତ ସାରା ଏନ୍ଜୟ କଲୁ ନାଇଟ୍ କ୍ୟାମ୍ପିଂରେ, ଯାହାର ଡିଟେଲ୍ସ ଆମେ ଦେଇଦେଇଛୁ। ନାଇଟ୍ କ୍ୟାମ୍ପିଂ କେତେ କଷ୍ଟ ରହିଲା, କେମିତି ସବୁ ହେଇଛି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇ ଦେଇଛୁ, ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପର୍ସନାଲ୍ ମାନେ ମୁଁ ଯେତିକି ବୁଲିଲି, ଆମର ପର୍ସନାଲ୍ ରିଭ୍ୟୁ ହେଉଛି ପ୍ଲେସ୍ଟି ବହୁତ ବଢ଼ିଆ। ମାନେ ନ୍ୟାଚୁରାଲ୍ ନେଚର୍ ପୁରା ଏନ୍ଜୟ କରିବେ ଆପଣମାନେ। ତାପରେ ସାଇଟ୍ ସିଇଂ କରିପାରିବେ। ତ ଦେଓମାଳିରେ ଆପଣ ପାରାସ୍ଲାଇଡ଼ିଂ ରହୁଛି, ଯେଉଁଟାକି ଆମେ ମିସ୍ କରିଦେଲୁ ଆପଣ ଆମର ଟାଇମ୍ ହେଇଯାଇଥିଲା ବୋଲି। ସେଇଟା ଏବେ ଆପଣମାନେ ନିଶ୍ଚିନ୍ତ କରିପାରିବେ। ପ୍ରାଇସ୍ ରହୁଛି 500 ଟଙ୍କା। ତ ଫ୍ୟାମିଲି ସହିତ ଯାଆନ୍ତୁ, ଫ୍ରେଣ୍ଡସ୍ ମାନେ ଯାଆନ୍ତୁ, କପଲ୍ ମାନେ ଯାଆନ୍ତୁ, ଯିଏ ବି ଯାଆନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ଏନ୍ଜୟ କରନ୍ତୁ ଆଉ ପ୍ରାକୃତିକ ଦୃଶ୍ୟର ମଜା ନିଅନ୍ତୁ। ଆଉ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। ତାପରେ ବାକି ରହିଲା ଫୁଡ଼୍ କଥା। ଫୁଡ଼୍ ଆମେ ଟିଫିନ୍ ଠାରୁ ଆରମ୍ଭ କରି ଲଞ୍ଚ, ଡିନର୍ ଯାହା ବି ସବୁ କଲୁ, ବହୁତ ଭଲ ଲାଗିଲା ଫୁଡ଼୍। ତ କୋରାପୁଟ ବିଷୟରେ ତ ଆମେ ଶୁଣିଥିଲୁ, ବହୁତ ଭଲ ପ୍ଲେସ୍ ସବୁ ଶୁଣିଥିଲୁ। ଆମେ ଡିସାଇଡ଼୍ କଲୁ ଗୋଟେ ବୁଲିବାକୁ ଯିବା। ତ ବୁଲିଲୁ, ବହୁତ ସାରା ଏନ୍ଜୟ କଲୁ। ଗୋଟେ ମେମୋରେବୁଲ୍ ଆମର ହେଇଗଲା ଏଇଟା ଟ୍ରିପ୍ଟା। ତ ଆପଣମାନେ ନିଶ୍ଚିନ୍ତ ଯାଆନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ଆଉ କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟାଟା। ଚାଲୁ ଚାଲୁ ସଂସ୍ଥା ଚାଲୁ, ହଁ।